ମଣିଷର ଏଇ ଚାରୋଟି ଭୋକ କେବେ ମେଣ୍ଟି ନଥାଏ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ମନୁଷ୍ୟ ଏହି ଚାରୋଟି ଭୋକ କେବେ ବି ସନ୍ତୁଷ୍ଟ ହୋଇନଥାଏ। ତାହା ହେଉଛି ଧନ, ଜୀବନ, ବାସନା ଓ ଭୋଜନ। ସବୁ ହେଉଛି ଈଶ୍ୱରଙ୍କ ସୃଷ୍ଟି। ମନୁଷ୍ୟ ଏହି ପୃଥିବୀକୁ ଆସିଛି କର୍ମ କରିବା ପାଇଁ ଏବଂ କର୍ମ ସରିଗଲା ପରେ ସମସ୍ତେ ନିଜ ନିଜ ସ୍ଥାନକୁ ଫେରି ଯାଇଥାନ୍ତି। ଈଶ୍ୱରଙ୍କ ଉପରେ ସର୍ବଦା ଭରସା ରଖିବା ଉଚିତ, କାରଣ ଈଶ୍ୱର ଆମକୁ ନିଶ୍ଚିତ ଭାବରେ ମାର୍ଗ ଦେଖେଇବେ। ପ୍ରତ୍ୟେକ ପାହାଡ଼ ମଧ୍ୟରେ ହୀରା ନଥାଏ। ପ୍ରତ୍ୟେକ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ। ପ୍ରତ୍ୟେକ ସ୍ଥାନରେ ଚନ୍ଦନ ମିଳିନଥାଏ। କୌଣସି ଚମକୁଥିବା ବସ୍ତୁ ହୀରା ହୋଇନଥାଏ ଏବଂ ସଙ୍କଟ ସମୟରେ ସ୍ୱାମୀ, ଭାଇ, ବନ୍ଧୁ, ସମ୍ପର୍କୀୟକୁ ପରୀକ୍ଷା କରିବା ପାଇଁ ସମୟ ଆସିଥାଏ। କୌଣସି କାର୍ଯ୍ୟ କରିବା ସମୟରେ ଧ୍ୟାନପୂର୍ବକ କାର୍ଯ୍ୟ କରିବା ଉଚିତ। ବାଘଠାରୁ ଶିକ୍ଷା କରିବା ଉଚିତ ଯେ ସେ କିପରି ମନକୁ ସ୍ଥିର ରଖିବା ଆବଶ୍ୟକ। ସଠିକ ସମୟରେ ଉଠିବା ଉଚିତ। ଅଳ୍ପ ସମୟ ସନ୍ତୁଷ୍ଟ ହେବା କୁକୁଡ଼ା ପାଖରୁ ଶିଖିବା ଉଚିତ। ମାଲିକ ପ୍ରତି ବିଶ୍ୱସ୍ତ ହେବା ଓ ନିଦରେ ଶୋଇ ମଧ୍ୟ ଚେଇଁ ରହିବା କୁକୁର ପାଖରୁ ଶିଖିବା ଉଚିତ। ଆବଶ୍ୟକ ଯେଉଁ ବ୍ୟକ୍ତି ସାମାନ୍ୟ କଥାରେ ଅନ୍ୟମାନଙ୍କ କଥାର ସହିତ ବିବାଦ କରିଥାନ୍ତି ଏବଂ କଳି ଝଗଡ଼ା କରିଥାନ୍ତି, ସେମାନେ କେବେ ବି ସୁଖରେ ରହିନଥାନ୍ତି। କେବେ ବି ଭୁଲିବା ଉଚିତ ନୁହେଁ କି ଜୀବନରେ ଅସ୍ଥାୟୀ ଅଟେ। ତେଣୁ ଜୀବନରେ ପ୍ରତ୍ୟେକ ସମୟରେ କୌଣସି ଭଲ କାର୍ଯ୍ୟ ବା ଭଲ ଚିନ୍ତାରେ ବିତେଇବା ଆବଶ୍ୟକ। ଆମେ ଆତ୍ମାକୁ ଦେଖିପାରୁନାହୁଁ, ଆତ୍ମାକୁ ବିଚାର କରିହୁଏ। କୁହାଯାଏ କି ଖରାପ ଚିନ୍ତାଧାରା ରଖୁଥିବା, ନକାରାତ୍ମକ ବାତାବରଣ ସୃଷ୍ଟି କରୁଥିବା ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। କାରଣ ସାପ ଥରେ ଦଂଶନ କରିଥାଏ, କିନ୍ତୁ ଖରାପ ପ୍ରବୃତ୍ତିର ଲୋକ ସବୁ ସମୟରେ ଅନ୍ୟମାନଙ୍କ ବିରୁଦ୍ଧରେ ଜପ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀମାନେ ଅଧିକ ଭୋଜନ ଗ୍ରହଣ କରିଥାନ୍ତି। ଏହା ସହିତ ସ୍ତ୍ରୀମାନେ ଅଧିକ ଆତ୍ମବିଶ୍ୱାସୀ ଓ ସ୍ନେହୀ ଓ ସାହସୀ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି।